ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ କ'ଣ କରିବା ନା ତୁମ ଚତୁର୍ଥ ଶ୍ରେଣୀ ଭାଷା ଦୁନିଆ ପୁସ୍ତକରେ ଥିବା ସପ୍ତମ ଅଧ୍ୟାୟ। ସପ୍ତମ ଅଧ୍ୟାୟରେ ଗୋଟିଏ ପଦ୍ୟ ଅଛି, ସେହି ପଦ୍ୟଟିକୁ ଆଜି ଆମେ ପଢ଼ିବାକୁ ଯାଉଛୁ। ସେ ସପ୍ତମ ଅଧ୍ୟାୟ, ସେ ପଦ୍ୟଟିର ନାମ ହେଉଛି ଜୀବନ ବନ୍ଧୁ। ତ ପିଲାମାନେ, ତୁମ ସମସ୍ତଙ୍କର ବହି ନିଶ୍ଚିତ ରୂପରେ ଅଛି। ତୁମେମାନେ କ'ଣ କର, ତୁମର ସେଇ ବହିକୁ ଖୋଲ ଯାହାର ପୃଷ୍ଠା ହେଉଛି 18। ସେଇ 18 ପୃଷ୍ଠାର ଅଛି ଗୋଟିଏ ପଦ୍ୟ, ସେଇ ପଦ୍ୟଟିର ନାମ ହେଉଛି ଜୀବନ ବନ୍ଧୁ, ଯାହାକୁ ଆଜି ଆମେ ପାଠ କରିବାକୁ ଯାଉଛୁ। ଯେହେତୁ ଏଇଟା ଗୋଟିଏ ପଦ୍ୟ, ସେଥିପାଇଁ ଆମେ ତାକୁ କ'ଣ କରିବା ନା, ପ୍ରଥମେ ତାକୁ ଆମେ ସ୍ୱର ଦେଇ ଆବୃତ୍ତି କରିବା, ନହେଲେ ଏହା ଜମା ଆଉ ଭଲ ଲାଗିବନି। ସେଥିପାଇଁ ପିଲାମାନେ, ତୁମେ କ'ଣ କର ନା, ମନ ଧ୍ୟାନ ପୂର୍ବକ ଶୁଣୁଥାଅ। ମୁଁ ତାକୁ କ'ଣ କରୁଛି ନା, ପ୍ରଥମେ ତାକୁ ସୁନ୍ଦର ସ୍ୱରରେ, ମୋ ନିଜସ୍ୱ ସ୍ୱରରେ, ନିଜସ୍ୱ ଶୈଳୀରେ ମୁଁ ତାକୁ ଆବୃତ୍ତି କରୁଛି। ତୁମେମାନେ ନିଜେ ମଧ୍ୟ ଚାହିଁଲେ ତାକୁ ତୁମେମାନେ ନିଜସ୍ୱ ସ୍ୱର ଦେଇ ଆବୃତ୍ତି କରିପାରିବ। ତାପରେ ଆମେ ତାର ଶବ୍ଦ ଅର୍ଥ ଗୁଡ଼ିକୁ ଲେଖିଦେବା, ତାପରେ ତାକୁ ଆମେ ବୁଝେଇବା, ଠିକ୍ ଅଛି? ତାହେଲେ ପିଲାମାନେ, ଏବେ ମୁଁ କ'ଣ କରୁଛି ନା, ଆବୃତ୍ତି କରିବା ଆରମ୍ଭ କରୁଛି। ଗଛ ଆମର ବନ୍ଧୁରେ, ଗଛ ଆମର ବନ୍ଧୁ, ସଭିଏ ଆମେ ତାହାରି ପାଇଁ ସଂସାରେ ବସା ବାନ୍ଧୁ। ଜନ୍ମ ତାର ଆମ ଆଗରୁ, ଆମରି ସୁଖ ପାଇଁ ପ୍ରାଣୀ ଜଗତ ସୁଖେ ରଖିଛି ତାହାରି ଦାନ ଦେଇ। ଅମ୍ଳଜାନ ସେ ଦେଇ ବଞ୍ଚାଏ ଶୋଷେ ଅଙ୍ଗାର କାମ୍ଳ, ଦୂଷିତ ବାୟୁ ମୁକ୍ତ କରି ସେ ଭରେ ସୃଷ୍ଟିରେ ଜଳ। ଝରଇ କେତେ ବରଷା ଜଳ, ଫଳେ ଫସଲ ଫଳ, ତାହାରି ପାଇଁ ଖାଦ୍ୟଟି ଖାଇ ବଢ଼ାଉ ଆମ ବଳ। ଫୁଲଟି ଦେଇ ଶୋଭାରେ ଭରେ ଖୁସି ପୁରାଏ ପ୍ରାଣୀ, ସବୁଜି ମାରେ ପୁରୀ ସେ ରହି ଆଶା ସଞ୍ଚାରେ ମନି। ଟିକି ଚଢ଼େଇ ବସାତା ବାନ୍ଧେ ତାହାରି ଟିକି ଡାଳେ, ଛାଇ ଯୋଗାଏ ବାଟଇକୁ ସିଏ ଗ୍ରୀଷ୍ମ କାଳେ। ଜାଳେଣୀ ସବୁ ସଂଗ୍ରହ କରୁ ଆମେ ଗଛଟି ପାଇଁ, କେତେ ରକମ ଆସବାବ ଯେ ତାକୁ ହିଁ ନେଇ ଜାଳେଣୀ ସବୁ ସଂଗ୍ରହ କରୁ ଆମେ ଗଛଟି ପାଇଁ, ମୃତ୍ତିକା କ୍ଷୟ ରୋକିବା ଚାଲ ଗଛ କିଛି ଲଗାଇ, କେତେ ରକମ ଆସବାବ ଯେ ତାକୁ ହିଁ ନେଇ ଗଢ଼ୁ, କହିବ କିଏ ତାକୁ ନ ନେଇ ପାଠଟି ଆମେ ପଢ଼ୁ। ଔଷଧ ହୁଏ କେବେ ସେ ପୁଣି କେଉଁ ରୋଗୀଟି ପାଇଁ, ବାଡ଼ିରେ ଗଛ ଲଗାଇ ଦେବା ବାଛ ବିଚାର ନାହିଁ, ପାଦ ପଟିଏ ନୁହଁ ଖାଲି ସିଏ ପରମ ବନ୍ଧୁ, ସବୁ ସଭାର ମୂଳଟି ସିଏ ଖୁସିର ମହାସିନ୍ଧୁ। ତ ପିଲାମାନେ, ମୁଁ କ'ଣ କରିଛି ନା, ଏହାକୁ ଆବୃତ୍ତି କରିସାରିଛି। ଏବେ ଆମେ କ'ଣ କରିବା ନା, ଏହାର କଠିନ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ଆମେ କ'ଣ କରିବା ନା, ଲେଖିଦେବା। ମୁଁ ସେଇ କଠିନ ଶବ୍ଦ ଗୁଡ଼ିକୁ ଏହି କଳାପଟାରେ ଲେଖିଦେଉଛି, ତୁମେମାନେ ତାକୁ ଦେଖି ନିଜ ନିଜ ଖାତାରେ ଲେଖିଦେବ। କଠିନ ଶବ୍ଦ ଲେଖିସାରିବା ପରେ ତାପରେ ଏହାକୁ ଆମେ କ'ଣ କରିବା ନା, ବୁଝାଇବା।
ଦେଖ ପିଲାମାନେ ବସା ମାନେ ବାସ କରିବା, ଶୋଷଣ କରିବା, ଦୂଷିତ ଅପରିଷ୍କୃତ ବାୟୁ ପବନ ମୁକ୍ତ ବିଶୁଦ୍ଧ ବଳ ଶକ୍ତି ସଞ୍ଚାର ସୃଷ୍ଟି ହେବା। ବାଟଇ ପଥିକ ଯୋଗାଏ ଯୋଗାଇବା ବା ଖଞ୍ଜିବା ପ୍ରାଣ ଜୀବନ ଶୋଭା ସୌନ୍ଦର୍ଯ୍ୟ କାଳ ହେଲା ସମୟ ସଂଗ୍ରହ ହେଲା ସଂଗ୍ରହ କରିବା। ଠିକ୍ ଅଛି, ତୁମେମାନେ ଖାତାରେ ସମସ୍ତେ ଲେଖିନେଲ। କ୍ଷୟ ମାନେ ନାଶ, ରୋକିବା ରୋକିବା ମାନେ ଗତିରୋଧ କରିବା ବା ଅଟକାଇବା, ଗତିରୋଧ କରିବା ଆଉ କ'ଣ ହେବ ନା ଅଟକାଇବା। ଠିକ ଅଛି, ତାପରେ ଲେଖ ପାଦପ। ପାଦପ ମାନେ ଚେର, ଶୋଭାର ମୂଳ, ପ୍ରଧାନ ସୌନ୍ଦର୍ଯ୍ୟର ପ୍ରଧାନ ବା ମୁଖ୍ୟ, ଶୋଭାର ମୂଳ ହେଲା ସୌନ୍ଦର୍ଯ୍ୟର ପ୍ରଧାନ ମୁଖ୍ୟ। ପିଲାମାନେ ଦେଖ, କ୍ଷୟ କ୍ଷୟ ମାନେ ହ୍ରାସ, ରୋକିବା ମାନେ ଗତିରୋଧ କରିବା ଅଟକାଇବା, ପାଦପ ମାନେ ଚେର, ଶୋଭାର ମୂଳ ମାନେ ସୌନ୍ଦର୍ଯ୍ୟର ପ୍ରଧାନ ବା ମୁଖ୍ୟ, ମହାସିନ୍ଧୁ ହେଲା ସାଗର, ମୃତ୍ତିକା ହେଲା ମାଟି, ପରମ ହେଲା ଶ୍ରେଷ୍ଠ। ଠିକ୍ ଅଛି, ଏତିକି କ'ଣ ଥିଲା ନା ଏହାର କଠିନ ଶବ୍ଦ ଥିଲା। ତାପରେ ଆମେ କ'ଣ କରିବା ନା ଏହାକୁ ଦେଖ ବୁଝେଇବା। ତୁମେ ସମସ୍ତେ ଲେଖି ସାରିଛ, କହୁଛି ଗଛ ଆମର ବନ୍ଧୁରେ, ଗଛ ଆମର ବନ୍ଧୁ। ତ ପ୍ରଥମେ କ'ଣ କହିଥିଲା ନା ଜୀବନ ବନ୍ଧୁ, ପଦ୍ୟଟି ଆମେ ପଢ଼ୁଛେ କ'ଣ ଜୀବନ ବନ୍ଧୁ। ଜୀବନ ମାନେ ତ ତୁମେମାନେ ସମସ୍ତେ ଜାଣିପାରୁଛ ଆମର ଜୀବନ ବା ପ୍ରାଣ, ସେଇ ଆମ ଜୀବନର ବନ୍ଧୁ ବା ମିତ ବା ସାଙ୍ଗ, ଯିଏକି ଆମେ ଯେତେବେଳେ ପାଠ ପଢ଼ୁ ବା ବଡ଼ ହେଲେ ବି ଆମର ସାଙ୍ଗସାଥି ବି କରିଥାଉ। ଏଇ ପାଠ ପଢ଼ିବା ସମୟରେ ଆମର ସହପାଠୀ ମଧ୍ୟ ସାଙ୍ଗମାନେ ଥାନ୍ତି ସମସ୍ତଙ୍କ ପାଖରେ, ଏମିତିକି ଘରେ ମଧ୍ୟ ଆମ ବାପା ମା କିମ୍ବା ଭାଇ ଭଉଣୀ ମାନଙ୍କ ପାଖରେ କିଛି କଥା ଆମେ କହି ନ ପାରିଲେ ସାଙ୍ଗମାନଙ୍କ ପାଖରେ କହିଥାଉ। କାରଣ ସେଇ ସାଙ୍ଗମାନେ ପ୍ରକୃତରେ ଯିଏ ଆମର ବନ୍ଧୁ, ସେମାନେ ପ୍ରତି ମୁହୂର୍ତ୍ତରେ ଆଉ ପ୍ରତି କ୍ଷଣରେ ଆମ ପାଖରେ ଥାନ୍ତି ଆଉ ଆମର ସୁବିଧା ଅସୁବିଧାରେ ସେ ଆମକୁ ସହଯୋଗ କରିଥାନ୍ତି। ସେ ଆମ ଜୀବନର ବନ୍ଧୁ, ଜୀବନ ଅଛି ବୋଲି ଆମେ ଜୀବିତ ଅଛେ, ସେଇ ଆମ ଜୀବନ ଆମେ ଜୀବିତ ଥିବାର କାରଣ ସେ କିଏ, ଯିଏକି ଆମର ସେ ବନ୍ଧୁ ହୋଇଛି ତାହାରି ବିଷୟରେ ଆମେ ପଢ଼ିବା, ସିଏ କିଏ ଆମ ଜୀବନ ବନ୍ଧୁ। ତାହେଲେ ପିଲାମାନେ ଏଠି କୁହାଯାଏ ସେ ପ୍ରଥମ
ଗଛ ଆମର ବନ୍ଧୁରେ ଗଛ ଆମର ବନ୍ଧୁ ତ ଜୀବନ ବନ୍ଧୁ କହିଥିଲା ସେ ଜୀବନ ବନ୍ଧୁ କିଏ ନା ଗଛ ସେଥିପାଇଁ କୁହାଯାଇଛି ଗଛ ଆମର ବନ୍ଧୁ ଗଛ ଆମର ବନ୍ଧୁ ସଭିଏ ଆମେ ତାହାରି ପାଇଁ ସଂସାରେ ବସା ବାନ୍ଧୁ ଆମେ ଯେଉଁ ସମସ୍ତେ ଏଇ ସଂସାରରେ ବା ଏଇ ପୃଥିବୀରେ ଯେ ଆମ ଏଇ ମନୁଷ୍ୟମାନଙ୍କ ଠାରୁ ଆରମ୍ଭ କରି କୀଟପତଙ୍ଗ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଯେଉଁ ଏଇ ସଂସାରରେ ବସା ବାନ୍ଧିଛନ୍ତି ବା ବାସ କରି ଅଛନ୍ତି କାହା ପାଇଁ ନା ତାହାରି ପାଇଁ ସେଇ ଗଛ ପାଇଁ ଜନ୍ମ ତାର ଆମ ଆଗରୁ ଆମରି ସୁଖ ପାଇଁ କୁହାଯାଇଛି ଯେ ଆମେ ଜନ୍ମ ନ ହଉଣୁ ଆମେ ଏଇ ଧରାପୃଷ୍ଠରେ ଧରାପୃଷ୍ଠକୁ ନ ଆସିବା ଆଗରୁ ଭଗବାନ ତାକୁ କ'ଣ କରିଛନ୍ତି ନା ସୃଷ୍ଟି କରିଛନ୍ତି ବା ଜନ୍ମ ଦେଇଛନ୍ତି କାହିଁକି ନା ଆମମାନଙ୍କର ସୁଖ ପାଇଁ ଆଉ କ'ଣ ନା ମଙ୍ଗଳ ପାଇଁ ଜନ୍ମ ଦେଇଛନ୍ତି ତାଙ୍କୁ ପ୍ରାଣୀ ଜଗତ ସୁଖେ ରଖିଛି ତାହାରି ଦାନ ଦେଇ ଏଇ ପ୍ରାଣୀ ଜଗତ ମନୁଷ୍ୟ ଠାରୁ ଏକ କୋଷୀ ପ୍ରାଣୀ ପର୍ଯ୍ୟନ୍ତ ହଉ କିମ୍ବା ବହୁ କୋଷୀ ପ୍ରାଣୀ ପର୍ଯ୍ୟନ୍ତ ହଉ କୀଟପତଙ୍ଗ ହଉ ଜୀବଜନ୍ତୁ ହଉ ଯେତେ ସବୁ ଏଇ ପ୍ରାଣୀ ଜଗତ ରହିଲେ ଯଦି ସୁଖେ ରଖିଛି ସୁଖରେ ସେମାନଙ୍କୁ ରଖିଛି ତାହାରି ଦାନ ଦେଇ ତାହାର ଯେଉଁ ଦାନ ପ୍ରତି ମୁହୂର୍ତ୍ତ ଆଉ ପ୍ରତି କ୍ଷଣରେ ସେ ଯେଉଁ ପୃଥିବୀବାସୀମାନଙ୍କୁ ଯାହା ଯାହା ଦାନ କରି ଆସୁଛି ସେଥିପାଇଁ ପୃଥିବୀବାସୀଙ୍କୁ ସେ ସୁଖରେ ବାନ୍ଧି ପାରିଛି ତାହାର ଦାନ ଗୁଡ଼ିକ କ'ଣ ସେ କ'ଣ କ'ଣ ଆମକୁ ଦାନ କରୁଛି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ବିଷୟରେ ତଳପଦରେ ଦିଆଯାଇଛି ଅମ୍ଳଜାନ ସେଦେଇ ବଞ୍ଚାଏ ଶୋଷେ ଅଙ୍ଗାର କାମ୍ଳ ଆମେ ଯେଉଁ ପ୍ରତି ମୁହୂର୍ତ୍ତରେ ଆମ ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ନଉଛେ ତାକୁ ଆମେ କାହାଠୁ ପାଉଛେ ବା କିଏ ଆମକୁ ଦଉଛି ସେ କିଏ ନା ବୃକ୍ଷ ବା ଗଛ ଗଛ ଆମକୁ କ'ଣ କରୁଛି ନା ଅମ୍ଳଜାନ ଦେଇକି ବଞ୍ଚାଇ ରଖିଛି ଏଇ ପ୍ରାଣୀ ଜଗତକୁ କାରଣ ଅମ୍ଳଜାନ ବିନା ନିଶ୍ୱାସ ପ୍ରଶ୍ୱାସ ବିନା ଆମେ ମୃତ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲେ ଜଣେ ଜୀବକୁ ମୃତ ବୋଲି କୁହାଯାଇଥାଏ ସେମିତି ନିଶ୍ୱାସ ପ୍ରଶ୍ୱାସ ନ ନେଲେ ସେ ନିଶ୍ୱାସ ପ୍ରଶ୍ୱାସରେ ଆମେ କ'ଣ କରିଥାଉ ନା ଅମ୍ଳଜାନ ନେଇଥାଉ ସେହି ଅମ୍ଳଜାନ ଆମକୁ ଗଛ ଦେଇଛି ପୁଣି ଶୋଷେ ଅଙ୍ଗାର କାମ୍ଳ ଆମେ ନିଶ୍ୱାସ ବାୟୁରେ ଅଙ୍ଗାର କାମ୍ଳ ଯେଉଁ ଛାଡ଼ୁଛେ ପ୍ରତିଦିନ ଏଇ ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ପାଇଁ ଆଜିକାଲି ଯେଉଁ ଯାନବାହନରୁ ଧୂଆଁ ବାହାରୁଛି କଳକାରଖାନାରେ ଯେଉଁ ଧୂଆଁ ବାହାରୁଛି ଇତ୍ୟାଦି ଇତ୍ୟାଦି ଯେଉଁ ସବୁ କାର୍ଯ୍ୟ ବି କରାଯାଉଛି ସେଥିରୁ ଯେଉଁ ଅଙ୍ଗାରକାମ୍ଳ ମନୁଷ୍ୟମାନଙ୍କ ଦ୍ୱାରା ବାୟୁ ପରିବେଶ ଏବେ ଦୂଷିତ ହେବାରେ ଲାଗିଛି ଅଙ୍ଗାରକାମ୍ଳର ପରିମାଣ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି ଯାହାଫଳରେ ଆମ ପାଇଁ ଏ ଜୀବଜଗତ ପାଇଁ ବହୁତ କ୍ଷତିକାରକ କିନ୍ତୁ ସିଏ କ'ଣ କରୁଛି ନା ସେହି କ୍ଷତିକାରକ ବାୟୁ ବା ଅଙ୍ଗାରକାମ୍ଳକୁ ସେ ଶୋଷଣ କରୁଛି ଶୋଷଣ କରି ଆମ ଜୀବନ ରକ୍ଷାକାରୀ ଅମ୍ଳଜାନକୁ ସିଏ କ'ଣ କରୁଛି ନା ଆମକୁ ଦାନ କରିଥାଏ ଦୂଷିତ ବାୟୁ ମୁକ୍ତ କରି ସେ ଘରେ ସୃଷ୍ଟିରେ ଜଳ ଦୂଷିତ ବାୟୁକୁ ସେ ମୁକ୍ତ କରୁଛି ଏଇ ଯେ ମୁଁ ଆମ ପରିବେଶରେ ବାୟୁ ଦୂଷିତ ହେବାରେ ଲାଗିଛି ସେହି ଦୂଷିତ ବାୟୁକୁ ସିଏ କ'ଣ କରୁଛି ନା ବିଶୁଦ୍ଧ କରିବାରେ ଲାଗିଛି ଆଉ କ'ଣ କରୁଛି ନା ଆମ ସୃଷ୍ଟିରେ ଜଳ ଭରିବାରେ ଲାଗିଛି ବୃକ୍ଷକୁ ଯେମିତି ଲୋକମାନେ ଆଜିକାଲି ଅନାଶୟରେ ବା ଅସାବଧାନତା ଭାବରେ କାଟି ଚାଲିଛନ୍ତି ଯାହାଫଳରେ କ'ଣ ହେଉଛି ନା ନିୟମିତ ଭାବରେ ବର୍ଷା ହେଉନାହିଁ ଅନିୟମିତ ଭାବରେ ବର୍ଷା ହେଉଛି ବନ୍ୟା ହେଉଛି ଆମର ଯେତେବେଳେ ବି ଦରକାର ବର୍ଷା ସେତେବେଳେ ଆମେ ପାଇପାରୁନାହୁଁ ସିଏ କ'ଣ କରୁଛି ନା ସିଏ ସୃଷ୍ଟିରେ ଜଳ ଭରିବାରେ ସାହାଯ୍ୟ କରୁଛି ସିଏ ମୁଁ ତା ଦେହରୁ ଯେଉଁ ବାଷ୍ପୀଭବନ ଭାବରେ ସେ ଯେଉଁ ଜଳ ସବୁ ବାୟୁମଣ୍ଡଳକୁ ଛାଡ଼ୁଛି କେମିତି ତୁମେ ମାନେ ବିଜ୍ଞାନରେ ପଢ଼ିଥିବ ଗୋଟେ ପରୀକ୍ଷା ଥିବ ସେ କ'ଣ ହେଉଛି ନା ଗୋଟିଏ ବୃକ୍ଷକୁ ଦୁଇଟି ବୃକ୍ଷକୁ କ'ଣ କରାଯାଇଥାଏ ନା ପରୀକ୍ଷା କରିବା ପାଇଁ କେମିତି ସେ ଜଳ ଉତ୍ସେଦନ ପ୍ରକ୍ରିୟାରେ ସେ ବାୟୁମଣ୍ଡଳକୁ କେମିତି ଜଳ ଛାଡ଼ୁଛି ଜାଣିବା ପାଇଁ ତୁମେ ନିଶ୍ଚିତ ଭାବରେ ପଢି ସାରିଥିବ ଯେ କ'ଣ କରିବା ପାଇଁ ନା ଗୋଟିଏ ବୃକ୍ଷରେ ପଲିଥିନ ଜରି ବନ୍ଧାଯାଏ ବାନ୍ଧି ଦିଆଯାଇଥାଏ ଆଉ ଗୋଟେ ବୃକ୍ଷକୁ କ'ଣ କରାଯାଇଥାଏ ନା ସେମିତି ଭାବରେ ଖୋଲାରେ ଛାଡ଼ି ଦିଆଯାଇଥାଏ ସକାଳ ଗୋଟେ ଦିନ ତାକୁ ପୁରା ସେମିତି ରଖିବା
ଦ୍ୱାରା ବାହାରେ ରଖିବା ପରେ ସକାଳେ ତୁମେମାନେ କ'ଣ କରିବ ନା ଦେଖିବ ସେ ପଲିଥିନ ଜରି ଭିତରେ ସବୁ ବିନ୍ଦୁ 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 ହୋଇ ଜଳ ଠୋପା ଲାଗିଛି। ତାହେଲେ ଏହାର କ'ଣ ପ୍ରମାଣିତ ହେଲା ନା ଏହା ପ୍ରମାଣିତ ହେଲା ଯେ ବୃକ୍ଷ କ'ଣ କରୁଛି ନା ଜଳ ବାୟୁମଣ୍ଡଳକୁ ଉତ୍ସେଦନ ପ୍ରକ୍ରିୟାରେ ଛାଡ଼ିଥାଏ। ସେହି ଜଳ ଯେତେବେଳେ ସେହି ଜଳ କେବଳ ତ ବୃକ୍ଷ ଠାରୁ ଯାଉନି, ତୁମେ ମାନେ ଆହୁରି ପ୍ରଶ୍ନ ଆସୁଥିବ କେବଳ କ'ଣ ବୃକ୍ଷ ଠାରୁ ଯାଉଛି କି ନା ବୃକ୍ଷ ଠାରୁ ଯାଉନି, ଏଇ ଯେଉଁ ଖରା ଯାଉଛି ସୂର୍ଯ୍ୟଙ୍କ ଦ୍ୱାରା କ'ଣ କରାଯାଉଛି ନା ଗାଡ଼ିଆ ପୋଖରୀ ନଦୀ ହ୍ରଦ ସମୁଦ୍ରରୁ ମଧ୍ୟ ଜଳ କ'ଣ ହେଉଛି ନା ସେ ମଧ୍ୟ ବାଷ୍ପୀଭବନ ମାଧ୍ୟମରେ ମହାକାଶକୁ ଯାଉଛି। ଏଇ ଜଳ ଗୁଡ଼ିକ ସେଠି ଯାଇ କ'ଣ କରୁଛନ୍ତି ନା ମହାକାଶରେ ମିଳିତ ହୋଇ ମେଘ ସୃଷ୍ଟି କରୁଛନ୍ତି। ତାପରେ ସେମାନେ କ'ଣ ହେଉଛି ନା ଅଜନିଆ ହେଇଗଲେ ବୃଷ୍ଟି ଆକାରରେ ପୃଥିବୀ ପୃଷ୍ଠକୁ ପୁଣି ଆସୁଛନ୍ତି, ବର୍ଷା ଆକାରରେ ପଡୁଛନ୍ତି। ତ ଏହିପରି ଭାବରେ ବୃକ୍ଷ ମଧ୍ୟ କ'ଣ କରୁଛି ନା ଉତ୍ସେଦନ ପ୍ରକ୍ରିୟାରେ ଜଳକୁ ମହାକାଶକୁ ନିଜ ଶରୀରରୁ ଜଳକୁ ପତ୍ର ମାଧ୍ୟମରେ ନିଜ ଶରୀରର ଜଳକୁ କ'ଣ କରୁଛି ନା ମହାକାଶକୁ ଛାଡ଼ିଥାଏ। ସେହି ଜଳ ମହାକାଶରେ ଯାଇ ଘନୀଭୂତ ହୋଇ ମେଘ ସୃଷ୍ଟି କରି ତାପରେ କ'ଣ ହେଉଛି ନା ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ପଡୁଛି। ଝରଇ କେତେ ବରଷା ଜଳ ଫଳେ ଫସଲ ଫଳ, କେତେ ଯେଉଁ ବର୍ଷା ହେଉଛି, ବର୍ଷା ହେବା ଦ୍ୱାରା କ'ଣ ହେଉଛି ନା କୃଷକ ସେତେବେଳେ ବହୁତ ଆନନ୍ଦିତ ହୋଇଥାଏ, ଯାହାଫଳରେ ସେ କ'ଣ କରୁଥାଏ ନା ବିଭିନ୍ନ ପ୍ରକାରର ଫଳ ଫସଲ ପରିବା ଚାଷ ହେଉ କିମ୍ବା ଧାନ ଚାଷ ହେଉ ବିଭିନ୍ନ ପ୍ରକାର ଚାଷକୁ ସେ କ'ଣ କରୁଥାଏ ନା ସେ ବର୍ଷା ଋତୁରେ କରିଦେଇଥାଏ, ଆନନ୍ଦ ମନରେ ସିଏ କରିଥାଏ। ସେଥିପାଇଁ କହୁଛି ଝରଇ କେତେ ବରଷା ଜଳ ମାନେ ଆକାଶରୁ ପଡୁଛି ମାନେ ଝରୁଛି, ଫଳେ ଫସଲ ଫଳ, ଏଇ ଆକାଶରୁ ଯେଉଁ ବର୍ଷା ଜଳ ପଡୁଛି ସେଥିପାଇଁ କ'ଣ କରୁଛି ନା ଏଇ ପୃଥିବୀରେ କେତେ ରକମ ବିଭିନ୍ନ ପ୍ରକାରର ଫସଲ ସବୁ କ'ଣ କରୁଛି ନା ଫଳୁଛି, ତାହାରି ପାଇଁ ଖାଦ୍ୟଟି ଖାଇ ବଢ଼ାଉ ଆମେ ବଳ। ସିଏ କ'ଣ କରୁଛି ଏ ଯେଉଁ ଫସଲ ସବୁ ଫଳିଲା ବା ଫଳ ସବୁ ଯେଉଁ ଯେଉଁ ଫଳ ଗୁଡ଼ିକ ଫଳିଲା କାହା ଦେହରେ ଫଳୁଛି, ତାହାରି ଦେହରେ ଫଳୁଛି, ସେଇ ବୃକ୍ଷ ଦେହରେ ସବୁ ଫଳ ଫଳୁଛି। ସେ ସିଏ କ'ଣ କରୁଛି ନା ନିଜ ପାଇଁ ଯେଉଁ ମୃତ୍ତିକାରୁ ଜଳ ଖଣିଜ ଲବଣ ଇତ୍ୟାଦି ସବୁ ନେଇକି ନିଜ ଦେହରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ନିଜ ପାଇଁ ଯାହା ତ ରଖୁଛି ସେଥିରୁ ବଳକା ଖାଦ୍ୟକୁ କ'ଣ କରୁଛି ପ୍ରାଣୀ ଜଗତ ପାଇଁ ସେସବୁ ସଞ୍ଚୟ କରି ରଖୁଛି, ଯାହାକୁ ଫଳ ଆକାରରେ ତା ଦେହରେ କ'ଣ କରୁଛି ନା ଫଳେଇକି ରଖିଥାଏ, ଯାହାକୁ ସେ କେବେ ବି ତାକୁ ଆଉ ଆହାର କରେ ନାହିଁ। ସେସବୁ କିଏ ଆହାର କରିଥାଏ ନା ପ୍ରାଣୀ ଜଗତ, ଆମେମାନେ ସବୁ ଆହାର କରିଥାଉ, ତାହାରି ଠାରୁ ଖାଦ୍ୟ ଆଣୁ। ଯେକୌଣସି ଆମେ ଖାଦ୍ୟ ଖାଉଛୁ, ଭାତ ଖାଉଛୁ, ରୁଟି ଖାଉଛୁ, ତରକାରୀ ଖାଉଛୁ, ବିଭିନ୍ନ ପ୍ରକାର ଆମେ ଯେଉଁ ଜିନିଷ ଗୁଡ଼ାକ ଖାଉଛୁ, ଉଦ୍ଭିଦଜାତ ଜିନିଷ ଗୁଡ଼ାକ ଯାହା ବି ସବୁ ଖାଉଛୁ, ଫଳ ହେଉ କିମ୍ବା ସେ ହେଉଛି ପନିପରିବା ହେଉ ଶାଗ ହେଉ ଯାହା ବି ଆମେ ଖାଉଛୁ ତାହାରି ଠାରୁ ଖାଉଛୁ। ତ ସେଇଗୁଡ଼ାକ ଖାଇବା ଦ୍ୱାରା ଆମ ଶରୀର କ'ଣ ହେଇଛି ଶକ୍ତିଶାଳୀ ହେଇଛି, ସେଇ ଖାଦ୍ୟରୁ ଖାଦ୍ୟସାର ଗୁଡ଼ିକ ନେଇ ଆମେ ବଳବାନ ହୋଇଛୁ ବା ଶକ୍ତି ପାଇଛୁ। ସେଥିପାଇଁ କୁହାଯାଇଛି ତାହାରି ପାଇଁ ଖାଦ୍ୟଟି ଖାଇ ବଢ଼ାଇ ଆମ ବଢ଼ାଉ ଆମ ବଳ। ସିଏ ଯଦି ନଥାନ୍ତା ତାହେଲେ ଏସବୁ ଜିନିଷ ଆମେ ପାଇପାରିନଥାନ୍ତେ କି ଆମ ଦେହରେ ଏତେ ସବୁ ବଳ ମଧ୍ୟ ଆସିପାରିନଥାନ୍ତା। ଫୁଲଟି ଦେଇ ଶୋଭାରେ ଭରେ ଖୁସି ପୁରାଏ ପ୍ରାଣୀ, ତା ଦେହରେ ପୁଣି ଏଇ ଫଳ ଗୁଡ଼ିକ ସିଏ କ'ଣ କରେ ସଜେଇ ରଖିବା ସହ ଫୁଲ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ତା ଦେହରେ କ'ଣ କରିଥାଏ ନା ସେ ଫୁଟେଇ ରଖିଥାଏ, ଯାହାଫଳରେ ସେ ଫୁଲ ଗୁଡ଼ିକ ପ୍ରତି କିଏ ଆକର୍ଷଣ ନ ହୁଏ, ଫୁଲ ଗୁଡ଼ିକ ପ୍ରତି ସମସ୍ତେ ବହୁତ ଆକର୍ଷଣ ହୋଇଥାନ୍ତି ନା। ସେ ଫୁଲ ଗୁଡ଼ିକ ଦ୍ୱାରା ମଧ୍ୟ ଆମ ପୃଥିବୀ କ'ଣ ହେଉଛି ନା ବହୁତ ସୁନ୍ଦର ଶୋଭାରେ ଭରି ଯାଉଛି। ବୃକ୍ଷଟିରେ ତୁମମାନଙ୍କର ବାଡ଼ି ବଗିଚାରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଥିବ, ଯେଉଁଠି ସେ ଫୁଲ ଗୁଡ଼ିକ ଫୁଟିଥିବ ସେଠି ସୁନ୍ଦର ଦିଶୁନି, ସେ ପରିବେଶଟା ବହୁତ ସୁନ୍ଦର ଲାଗୁଥିବ, ତାର ବାସ୍ନାରେ ବହୁତ ଆନନ୍ଦ ଆମକୁ ମିଳୁଥାଏ, ଆମ ପ୍ରାଣକୁ ବହୁତ ଶାନ୍ତି ମିଳୁଥାଏ। ସେଥିପାଇଁ କହିଛି ଫୁଲଟି ଦେଇ ଶୋଭାରେ ଭରେ ଖୁସି ପୁରାଏ ପ୍ରାଣୀ, କେତେ ଆନନ୍ଦ ଆମେ ହେଇଯାଉ। ସବୁ ଜିମାରେ ପୁରୀଷେ ରହି ଆଶା ସଞ୍ଚାରେ ମନେ, ସବୁବେଳେ ଯେଉଁ ବୃକ୍ଷ ଥିବା ହେତୁ ଆମ ପୃଥିବୀ ସବୁବେଳେ ଶସ୍ୟ ଶ୍ୟାମଳା ହିଁ ଦେଖାଯାଏ, ସବୁ ଜିମାରେ ସିଏ ଭରି ଦେଇଥାଏ ଆମ ପୃଥିବୀକୁ ଆଶା ସଞ୍ଚାରେ ମନେ, ତାହାରି ପାଇଁ ଆମ ମନରେ କେତେ ଆଶା, କେତେ ଆଶା ଆମ ମନରେ ଜନ୍ମ ହେଉଥାଏ, କେତେ ଆଶା ଆମ ମନରେ କ'ଣ ହେଉଛି ନା ସୃଷ୍ଟି ହେଉଛି, କାହା ପାଇଁ ସେ ବୃକ୍ଷଟି ପାଇଁ ହେଲା।
ତ ପିଲାମାନେ ମୁଁ ଆଜି କ'ଣ କରିଛି ନା ଏଇ ପ୍ରଥମ ପୃଷ୍ଠାରେ ଯେତିକି ଥିଲା ତାକୁ ମୁଁ ଆଜି ବୁଝେଇ ଦେଇଛି। ତାପରେ ମୁଁ କ'ଣ କରୁଛି ନା କିଛି ଶବ୍ଦର ଗଦ୍ୟ ରୂପ ଲେଖି ଦେଉଛି। ଆମେ କ'ଣ କରିବା ଲେଖି ସାରିଲା ପରେ ଆଉ ରେଷ୍ଟ ଆଉ ଯାହା ଅବଶିଷ୍ଟାଂଶ ରହିବ ତାକୁ ଆମେ ପରବର୍ତ୍ତୀ ପିରିୟଡ଼ରେ ପଢ଼ିବା ହେଲା। ତ ପିଲାମାନେ ଲେଖ ଜନମ ଜନ୍ମର ଗଦ୍ୟ ରୂପ କ'ଣ ଜନମର ଗଦ୍ୟ ରୂପ କ'ଣ ହେଲା ନା ଜନ୍ମ। ତାପରେ ଲେଖିଛି ବର୍ଷା ବର୍ଷାର ହେବ କ'ଣ ନା ବର୍ଷା। ତାପରେ ଗ୍ରୀଷ୍ମ ଗ୍ରୀଷ୍ମର ହେବ ଗ୍ରୀଷ୍ମ ହେଲା। ଏଇଭଳି ଭାବରେ ଏତିକିଟି ପଦ୍ୟ ରୂପରେ ମୁଁ ଗଦ୍ୟ ରୂପରେ ଲେଖିଦେଇଛି। ଆଜି ପାଇଁ ଆମେ ଏତିକି ରଖିବା। ଆମେ ପରବର୍ତ୍ତୀ ପିରିୟଡ଼ରେ ବା ପରବର୍ତ୍ତୀ କ୍ଲାସରେ ଆମେ କ'ଣ କରିବା ନା ଆଉ ଗୋଟେ ପୃଷ୍ଠାକୁ ବୁଝେଇବା। ବୁଝେଇକି ତାର ଆଉ କିଛି କ'ଣ ଅଛି ନା ତାର ପ୍ରତିଶବ୍ଦ ଲେଖିବା। ଲେଖିକି ତାର କ୍ୱେଶ୍ଚନ ଆନ୍ସର ଆମେ କରିବା। ଠିକ୍ ଅଛି, ତାହେଲେ ପିଲାମାନେ ଆଜିର ପାଠକୁ ଆମେ ଏଇଠି ରଖିବା। ତୁମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତୁମେମାନେ ଏଇ ଶିକ୍ଷାଦାନରେ ମନୋଯୋଗ ପୂର୍ବକ ଶୁଣି ସାହାଯ୍ୟ କରୁଥିବାରୁ ତେଣୁ ଆଜି ଆମକୁ ଏଠି ରଖିବାକୁ ହେବ। ବନ୍ଦେ ମାତରମ୍।